ଅଲିଉଡ ଜଗତର ଜଣାଶୁଣା ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଜଲିଉଡ ଦୁନିଆରେ ନିଜର କମାଲ ଦେଖାଉଥିବା ବେଳେ ହଠାତ୍ ଯାତ୍ରା ଦୁନିଆଠୁ ଦୂରେଇଗଲେ କାହିଁକି। ଓଡ଼ିଆ ସିନେ ଜଗତର ଆଗଧାଡ଼ର ନାୟିକା ଭାବେ ପରିଚିତ ଉଷଶ୍ରୀ ମିଶ୍ର ଯାତ୍ରା ଦୁନିଆରେ ନୂଆ ନୂଆ ପାଦ ଥାପୁଥିବା ବେଳେ ହଠାତ୍ ରଙ୍ଗୀନ ରଙ୍ଗମଞ୍ଚରୁ ବିଦାୟ ନେବାର କାରଣ କ'ଣ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାତ୍ରା କଳାକାରମାନଙ୍କ ଉପରେ, ଖାସ କରି ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ଲଗରେ କ୍ଲିକ୍ କରି ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖି କ୍ଲିକ୍ କରନ୍ତୁ। କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଜଣେ ନିୟମିତ ଦର୍ଶକ, ତ ଆଗରୁ ଆମେ ବହୁ ଗୁଡ଼ିଏ ଭିଡ଼ିଓ ଏଇ ଯାତ୍ରା କଳାକାରମାନଙ୍କ ଉପରେ ଅପଲୋଡ଼ କରିଛୁ। ଯଦି ଆପଣ ଦେଖିନାହାନ୍ତି, ତ ଆପଣ ନିଶ୍ଚୟ ଏଇ ଯେଉଁ ଉପରେ ଆଇ ବଟନ୍ ମିଳୁଛି, ଆଇ ବଟନ୍ରେ କ୍ଲିକ୍ କରି ଆପଣ ଦୈତାରୀ ପଣ୍ଡା କୋଣାର୍କ ଛାଡ଼ିବାର ରହସ୍ୟ, ସଞ୍ଜୟ ଭୋଳ ଓ ଦୈତାରୀ ପଣ୍ଡାଙ୍କର ଯାତ୍ରାରୁ କେତେ ଇନକମ୍, ଓ ଯାତ୍ରା କଳାକାରମାନଙ୍କର ଏମିତି ଅନେକ ଭିଡ଼ିଓ ବନେଇଛୁ ଯାହାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଫ୍ରେଣ୍ଡ, ଯଦି ଆପଣ ଦେଖିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନାହିଁ ତ ଆପଣଙ୍କ ଉପରେ ଆଇ ବଟନ୍ରେ କ୍ଲିକ୍ କରି ସବୁ ଭିଡ଼ିଓ ଦେଖି ସବୁ ଭିଡ଼ିଓର ମଜା ନେଇପାରିବେ। ଫ୍ରେଣ୍ଡସ୍, ଅଲିଉଡ୍ ଦୁନିଆର ସଫଳ ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଓଡ଼ିଆ ସିନେ ଜଗତର ନିଜର ଅଭିନୟ ଜୀବନ ଆରମ୍ଭ କରି ଯାତ୍ରା ଦୁନିଆରେ ଏଣ୍ଟ୍ରି ମାରିଥିଲେ, କିନ୍ତୁ ବର୍ତ୍ତମାନର ରଙ୍ଗୀନ ରଙ୍ଗମଞ୍ଚରେ ଉଷଶ୍ରୀ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି ଯାତ୍ରା କଳାପ୍ରେମୀ ଦର୍ଶକମାନଙ୍କ ମନରେ। ଇଷ୍ଟର୍ଣ୍ଣ ବ୍ଲୁ ଅପେରାରେ ଦୁଇ ଦୁଇ ଥର ଖୋଲା ମଞ୍ଚରେ ଅଭିନୟ କରି ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଦର୍ଶକମାନଙ୍କ ମନରେ କିଛିଟା ଛାପ ପକାଇଥିଲେ। ଇଷ୍ଟର୍ଣ୍ଣ ବ୍ଲୁରେ ଅଭିନୟ କରିବାବେଳେ କିଛି ବିଶୃଙ୍ଖଳିତ ଦର୍ଶକମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ମର୍ମାହତ ହୋଇଥିଲେ ଉଷଶ୍ରୀ ମିଶ୍ର। ଏଥିପାଇଁ ତାଙ୍କୁ ସିନେ ଜଗତରୁ ସାହାଯ୍ୟ ଓ ସହାନୁଭୂତି ମଧ୍ୟ ମିଳିଥିଲା, କିନ୍ତୁ କୌଣସି ଯାତ୍ରା କଳାକାର ଓ ଯାତ୍ରା କର୍ମଚାରୀ ସଂଗଠନ ତରଫରୁ ତାଙ୍କୁ କୌଣସି ପ୍ରକାର ସୁବିଧା ମିଳିନଥିଲେ, ଯେଉଁଥିରେ ଯାତ୍ରା ରଙ୍ଗମଞ୍ଚ ଉପରୁ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। କିନ୍ତୁ ଉଷଶ୍ରୀ ମିଶ୍ର ପୁଣି ଯାତ୍ରା ଜଗତକୁ ଆସିବେ କି ନାହିଁ, ଏନେଇ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ଯାତ୍ରା କଳାପ୍ରେମୀମାନେ ତାଙ୍କ ଦମଦାର ଆକ୍ଟିଂକୁ ମିସ୍ କରୁଛନ୍ତି ଯାତ୍ରା ପେଣ୍ଡାଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ପୁଣି ଥରେ ଉଷଶ୍ରୀ ମିଶ୍ର ଯାତ୍ରା ଦୁନିଆକୁ ଫେରିବେ ନା ଫେରିବେ ନାହିଁ, ଆପଣଙ୍କ ଏନେଇ କ'ଣ ରହିଛି ମତ, ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଅଲିଉଡ଼ର ଉଷଶ୍ରୀ ମିଶ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, କିମ୍ବା କେଉଁ ଆକ୍ଟିଂ ଦେଖିବା ପାଇଁ ଆପଣ ଉଷଶ୍ରୀ ମିଶ୍ରଙ୍କୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁ ମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓକୁ ଆପଣ ବାସ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ, ସେତେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।